ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ। ସେମାନେ ଭଲ ପାଇବା କଣ ଜାଣନ୍ତି ନାହିଁ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକାକୀ ଠିଆ ହେବା ବହୁତ ଭଲ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆଗକୁ ଆମକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। କିଛି ପାଇଲେ ତ ସମସ୍ତେ ହସିବା ଜାଣିଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ବହୁତ କିଛି ହରେଇ ଦେଇ ହସିବା ଜାଣିଥାଏ, ସେଇ ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କଣ। ସତରେ ବନ୍ଧୁ, କେହି କାହାର ଶତ୍ରୁ ନୁହନ୍ତି। କେବଳ ନିଜର ହୃଦୟରେ ଥିବା ଗର୍ବ, ଅହଙ୍କାର ଓ ସ୍ୱାର୍ଥପର ବଡ଼ ଶତ୍ରୁ। ପ୍ରଥମେ ଏହାକୁ ମାରିଦେଇ ଦେଖ, ସମସ୍ତେ ତୁମର ଆପଣାର ଲାଗିବେ। ତାପରେ ଆନନ୍ଦ ହିଁ ଆନନ୍ଦ ଲାଗିବ। ସ୍ନେହ ପ୍ରେମ ବାଣ୍ଟି ଚାଲନ୍ତୁ, କାହାଠାରୁ ଆଶା ରଖନ୍ତୁ ନାହିଁ, ଖୁସିରେ ରହିବେ। ନିଜ ଉପରେ ବିଶ୍ୱାସ ଓ ଭରସା ରଖିବା ଶିଖି ଯାଆନ୍ତୁ। ଦୁନିଆରେ ଆପଣଙ୍କୁ କେବେ ବି ସାହାଯ୍ୟ ଓ ସାହାରା ଦେବା ପାଇଁ ଲୋକ ଥାଆନ୍ତୁ ନା କାହିଁକି, ସମୟ ଅନୁସାରେ ସମସ୍ତେ ଦୂରେଇ ଯାଆନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।